କୁହାଯାଏ ଗୋଟେ ଛୋଟ ପିଲାର ତା ମସ୍ତିଷ୍କ ବା ତା ମାଇଣ୍ଡ କେଉଁଭଳି ଭାବରେ ଡେଭଲପ୍ ହେବ ସେଇଟା କମ୍ପ୍ଲିଟଲି ନିର୍ଭର କରେ ସେଇ ପିଲାର ପ୍ୟାରେଣ୍ଟସ୍ ଉପରେ, ମାନେ ତା ବାପା ଆଉ ତା ମାଆଙ୍କ ଉପରେ। ତା ବାପା ଆଉ ତା ମାଆ ଆକ୍ଚୁଆଲି ସେ ପିଲାର ମାଇଣ୍ଡ ବିକାଶରେ, ମସ୍ତିଷ୍କ ବିକାଶରେ ହେଉଛି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ହେବ ସେ ପିଲା ଭବିଷ୍ୟତରେ ଭଲ ମଣିଷ ହେଇପାରିବ। ଯଦି ଫାଉଣ୍ଡେସନ୍ ହିଁ ୱିକ୍ ଥିବ, ତାକୁ ଯଦି ସେଇଭଳିଆ ମଜବୁତ ଫାଉଣ୍ଡେସନ୍ ନ ମିଳିଥିବ ନା, ସେ ପିଲା ଭବିଷ୍ୟତରେ ଯାଇକି ବଡ଼ ହେଲା ପରେ ସେ ପିଲା କେବେ ଗୋଟେ ଭଲ ପିଲା ହେଇପାରିବନି, ବୁଦ୍ଧି ତାର ଭଲ ବିକାଶ ହେବନି। ତା ସହିତ ସେ ବହୁତ କ୍ଷେତ୍ରରେ କେଉଁଠି ନା କେଉଁଠି ସୋସାଇଟିରେ ପଛୁଆ ରହିବ। ମେନ୍ କାରଣ ହେଉଛି ଫାଉଣ୍ଡେସନ୍ ଗଢ଼ିବାର ମୁଖ୍ୟ ଭୂମିକା ହେଉଛି କାହାର? ଫାଉଣ୍ଡେସନ୍ ଗଢ଼ିବାର ମୁଖ୍ୟ ଭୂମିକା ହେଉଛି ପ୍ରଥମତଃ ହେଉଛି ପିତାମାତାଙ୍କର। ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କର ଫାଉଣ୍ଡେସନ୍ ଗଢ଼ିବାର ମୁଖ୍ୟ କାରଣ, ତାପରେ ସେ ଘରର ସଦସ୍ୟ, ତାପରେ ସେ ଯେଉଁଠି ରହୁଥିବ ତାର ସାହି ପଡ଼ିଶା ଆଉ ତାର ସମାଜ। କିନ୍ତୁ ଫାଷ୍ଟ ହେଉଛି ତା ପ୍ୟାରେଣ୍ଟସ୍। ଫାଷ୍ଟ ଗୋଟେ ପଏଣ୍ଟ କହିବି, ଅନକଣ୍ଡିସନାଲ୍ ଲଭ୍। ତୁମ ପିଲାଙ୍କୁ ନା ଅନକଣ୍ଡିସନାଲ୍ ଲଭ୍ ଦେବା ନିହାତି ଦରକାର। କୌଣସି ନା ମାନେ କଣ୍ଡିସନ୍ ରଖିକି ତାକୁ ଲଭ୍ କରିବା କଥା ଆକ୍ଚୁଆଲି ନୁହେଁ, କିନ୍ତୁ ଏଇଟା ଗୋଟେ କିଛି କ୍ଷେତ୍ରରେ 80% ଅନକଣ୍ଡିସନାଲ୍ ଲଭ୍ ଦେବା ନିହାତି ଦରକାର, ଆଉ 20% କଣ୍ଡିସନାଲ୍ ଲଭ୍ ଦେବା ଦରକାର। ଅନକଣ୍ଡିସନାଲ୍ ଲଭ୍ ମାନେ କଣ୍ଡିସନ୍ ନ ରହିଥିବା ଦରକାର, ଯେ ତୁମ ପିଲା ଯଦି ଏଇଟା କିଛି କରୁଛି ସେଠି ତୁମେ ତାକୁ ଭଲ ପାଉଛ, ଯଦି ତୁମ ମୁତାବକ କିଛି କରୁନାହିଁ ସେଠି ତୁମେ ତାକୁ ଭଲ ପାଉନ, ଗେଲ ଆଦର କରୁନ କି ସ୍ନେହ ମମତା କରୁନ। ଆକ୍ଚୁଆଲି ଏଇଟା ଯଦି ଗୋଟେ ପିଲା କିଛି ଭୁଲ କରୁଛି ତ ସେ ଜାଗାରେ ନା ପିଲାର ଯେଉଁ ମାଆ ନା ସିଏ ହେଉଛି ଅନକଣ୍ଡିସନାଲ୍ ଲଭ୍ ଦେବା ଦରକାର। କାହିଁ କହୁଛି, ପ୍ରାୟ ଆପଣ ଜାଣିଥିବେ ଛୋଟ ପିଲା, ଆମେ ବି ଯେତେବେଳେ ଛୋଟ ଥିଲୁ, ମୁଁ ବି ଯେତେବେଳେ ଛୋଟ ଥିଲି, ଛୋଟବେଳେ ଯଦି କୌଣସି ଗୋଟେ ଭୁଲ ହେଇଯାଉଥିଲା ତ ସେ ଜାଗାରେ ମୋତେ ବହୁତ ମାନେ ଡର ଲାଗେ। ଘର ମାନେ ମୋତେ ଘର ଏନଭାରମେଣ୍ଟ ସେତେବେଳେ ଡର ଲାଗେ। ଘରୁ ବାପା ଜାଣିଲେ କ'ଣ କହିବେ, ବାପା ମାରିବେ କି କ'ଣ କହିବେ ଘରେ ଲୋକ, ସେଇ ହିସାବରେ ମୋତେ ହେଉଛି ଡର ଲାଗେ। ଆଉ ଘରେ ମୁଁ ଯଦି ବି କିଛି ଭୁଲ କରିଥିବି ଘର ଅଜାଣତରେ, ଘରେ ଯେଉଁଟା ଜାଣିନଥିବେ, ମୁଁ ଘରେ କହିବାକୁ ବି ସାହସ କରେ ନାହିଁ। ପ୍ରାୟ ମ୍ୟାକ୍ସିମମ୍ ଘରେ ଏଇଟା ବି ହୁଏ। ଛୋଟ ପିଲା ଯଦି କିଛି ଭୁଲ କରୁଛନ୍ତି ହୁଏତ ଘରେ ଜଣାନ୍ତିନି, କିମ୍ବା ଘରେ ଯଦି ବି ଘରେ ଜଣାନ୍ତି ସେ ଜାଣିଛନ୍ତି, ସେ ନିଜକୁ ନା ବହୁତ ନର୍ଭସ୍ ଫିଲ୍ କରନ୍ତି। ତ ଏଇ କ୍ଷେତ୍ରରେ ଗୋଟେ ମାଆ ନା ଅନକଣ୍ଡିସନାଲ୍ ଲଭ୍ କରିବା ଦରକାର। ଯଦି ଗୋଟେ ଛୋଟ ପିଲା କୌଣସି ବି ଭୁଲ କରୁଛି ତା ସାମ୍ନାରେ ହେଉ କିମ୍ବା ତା ଅଜାଣତରେ ହେଉ, ତାକୁ ଗୋଟେ ମାଆ ଅନକଣ୍ଡିସନାଲ୍ ଲଭ୍ କରିବା ଦରକାର। ଏଇଟା କରିବା ଦ୍ୱାରା ଗୋଟେ ପିଲା କ'ଣ ହେବ ନା, ନିହାତି ସେ ପିଲାଟି ଗୋଟେ ଭଲ ମଣିଷ ହେବ ଭବିଷ୍ୟତରେ ଯାଇକି। କାହିଁକି କହୁଛି, ଅନକଣ୍ଡିସନାଲ୍ ଯେତେବେଳେ ଲଭ୍ ଗୋଟେ ମାଆଟେ କରିବ, ସେ ପିଲାକୁ ନା ଗୋଟେ ସେଫ୍ ଏନଭାରମେଣ୍ଟ ମିଳିବ। ମାନେ ସେ ପିଲା ମୁଣ୍ଡରେ ଏଇଆ ରହିବ, କେତେ ବଡ଼ ବିପଦ, କେତେ ବଡ଼ ଭୁଲ ମିଷ୍ଟେକ୍ ଆସିଲେ ବି ତା ମାଆ ହେଉଛି ତାକୁ ଆକ୍ସେପ୍ଟ କରିବ। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ବାପା, ତା ବାପା ହେଉଛି ଯେଉଁ ମୁଖ୍ୟ ଭୂମିକା ନିଭାଇବା ଦରକାର। କଣ୍ଡିସନାଲ୍ ଲଭ୍ 20% ନିହାତି ଦେବା ଦରକାର। କାହିଁକି ନା 20% କଣ୍ଡିସନାଲ୍ ଲଭ୍ ଦେଲେ ଯାଇକି ପିଲାଟା ଅଧିକ ନ ବିଗିଡ଼ିବାର ଚାନ୍ସେସ୍ ରହିବ। ମାନେ ଗୋଟେ ପିଲାଟା ଅଧିକ ଯେଉଁ କ'ଣ କୁହନ୍ତି, ଯେଉଁଟା ସୋସାଇଟିରେ ଆକ୍ସେପ୍ଟ କରି ହେଉନଥିବ, ଯେଉଁ ସବୁ ଆକ୍ଟିଭିଟି ବିହେଭିଅର୍, ଯେଉଁ ସବୁ କାମ ଅଛି ଯେଉଁଟା ସୋସାଇଟିରେ ଆକ୍ସେପ୍ଟେବୁଲ୍ ନୁହେଁ, ସେଇ ସବୁ କାମ ଯଦି ଗୋଟେ ପିଲା କଲା ତ ସେ କ୍ଷେତ୍ରରେ ଗୋଟେ ବାପା ହେଉଛି କଣ୍ଡିସନାଲ୍ ଲଭ୍ କରିବା ଦରକାର। ଯେ ଏଇଆ ବାପା, ତୁ ଯଦି ଏଇଭଳିଆ ଭୁଲ କିଛି କାମ କରିବୁ ତାହେଲେ ମୋ ପାଖରୁ ତୁ ଭଲ ପାଇବା ପାଇବୁନି, ମୋ ପାଖରୁ ସ୍ନେହ ମମତା ଆଦର କଣ୍ଡିସନାଲ୍ କୌଣସି ତୋର ଲଭ୍ ଜିନିଷ, କୌଣସି ତୁ ଯେଉଁଟା ଭଲ ପାଉଥିବୁ ମୁଁ ସେଇଟା ଦେଇପାରିବିନି, କିମ୍ବା କୌଣସି ତୋତେ ଗୋଟେ ଜିନିଷ ଭଲ ଲାଗୁଛି ବା ତୁ ଯାହାକୁ ବି କରିବାକୁ ଚାହୁଁଥିବୁ ମୁଁ ସେଇଟା ତୋତେ ଆଲାଉ କରିବିନି। ତ ସେ କ୍ଷେତ୍ରରେ ଗୋଟେ ବାପା ତାକୁ କଣ୍ଡିସନାଲ୍ ଲଭ୍ ଦେବା ଦରକାର। ଏମିତି ଯଦି 80-20% କରିକି ଗୋଟେ ପିଲାକୁ ଷ୍ଟାର୍ଟିଂରୁ ତା ଫାଉଣ୍ଡେସନ୍ କ୍ରିଏଟ୍ କରାଯିବ ନା, ସେ ପିଲା ନିହାତି ଭବିଷ୍ୟତରେ ଯାଇକି ଗୋଟେ ଭଲ ମଣିଷ ହେବ। ବହୁତ ଆହୁରି ମାନେ ଗୋଟେ ପିଲାକୁ ମସ୍ତିଷ୍କ ବିକାଶ କରିବାରେ ବହୁତ ଗୁଡ଼ା ଭୂମିକା ଅଛି। ଆହୁରି ବି ବହୁତ କିଛି ମାନେ ଅଛି, ଷ୍ଟେପ୍ସ ଅଛି, ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ମା' ବାପା ମାନେ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ସେଟା ନିହାତି ମାନିବା ଦରକାର। କିନ୍ତୁ ଗୋଟେ ଛୋଟ ଭିଡ଼ିଓରେ କହିବା ଏଟା ସମ୍ଭବ ନୁହେଁ, ସେଥିପାଇଁ ୟାର ମଲ୍ଟିପୁଲ୍ ଭିଡ଼ିଓ ଦରକାର। ମୁଁ ୟା ପରେ ଆହୁରି କିଛି ଭିଡ଼ିଓ ବନେଇବି।